ଏଇଟା ମେଳାଟା କାନାରା ବ୍ୟାଙ୍କ ତରଫରୁ ଲଗାହେଇଛି। କାନାରା ବ୍ୟାଙ୍କର କରେନ୍ସି ଚେଷ୍ଟ ଅଛି, ତାଙ୍କର ଚିରା ଫଟା ଆଉ ମଇଳା ନୋଟ୍ ଏଠି ବଦଳେଇବେ ସବୁ। ଆଜି ସେମାନେ ମାର୍କେଟକୁ ଆସିଛନ୍ତି, ମାର୍କେଟରେ ବିଭିନ୍ନ ଜାଗାରେ ଦୋକାନ ଯେ ସେ ଛାଡ଼ିକି ଆଉ ଯାଆନ୍ତୁନି ବିଭିନ୍ନ ବ୍ୟାଙ୍କକୁ, ଏଇଠି ସେମାନେ ବଦଳେଇବେ, ତାଙ୍କୁ ସେ ସୁବିଧାଟି ଏଇଠି ଦିଆଯିବ। ଆମେ ମଧ୍ୟ ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ଟେକ୍ନିକାଲ ସପୋର୍ଟ ଦେବା ପାଇଁ ଆମେ ଜଣେ ଷ୍ଟାଫ୍ ଏଠି ମଧ୍ୟ ଦେଇଛୁ, କାଳେ କେଉଁଠୁ ଟିକେ ଡାଉଟ୍ ହେବ। ଏଇଟା କେବଳ ଏଇଠି ଆମେ କରିବୁନି, ବିଭିନ୍ନ ଆଜି ଆଉ ଗୋଟେ ମାର୍କେଟରେ ଇନ୍ଦ୍ରଧନୁ ମାର୍କେଟରେ ସେଠି ମଧ୍ୟ ହେଉଛି, ଏବଂ ଓଡ଼ିଶା ସାରା ବିଭିନ୍ନ ଜିଲ୍ଲାରେ ବ୍ୟାଙ୍କ ମାନେ ଯାହାର କରେନ୍ସି ଚେଷ୍ଟ ଅଛି, କରେନ୍ସି ଚେଷ୍ଟ ହେଉଛି RBIର ପ୍ରପର୍ଟି, ଯାହାର କରେନ୍ସି ଚେଷ୍ଟ ଅଛି ସେମାନେ ବିଭିନ୍ନ ଜିଲ୍ଲାରେ କରିବେ। ଆଉ ଆଗାମୀ ଦିନରେ ହେବ, ମୁଁ କହିବା କଥା କୋରାପୁଟ ମାଲକାନଗିରି ଠାରୁ ଆରମ୍ଭ କରି ସମ୍ବଲପୁର ବଲାଙ୍ଗୀର ବାଲେଶ୍ୱର ମୟୂରଭଞ୍ଜ ସୁନ୍ଦରଗଡ଼ ସବୁ ଜିଲ୍ଲାରେ କରା ମେନ୍ ଅନୁସାରେ ଆମର ଯେଉଁ ଗ୍ରୁପ୍ ରହିଲା ଏଇ ଗ୍ରୁପ୍ରେ ଆମର ଅସୁବିଧା ଯେଉଁ ଗ୍ରୁପ୍ କଦର